ଦର୍ଶକ ବନ୍ଧୁ, ଥରେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାସ୍ତାକଡ଼ ଏକ ଜଙ୍ଗଲରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ସେହି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଲାଗି ପଡ଼ିଛନ୍ତି 3ରୁ 4 ଜଣ ଯୁବକ। ଏ ଯୁବକମାନଙ୍କୁ ଦେଖିବା ପରେ ଆପଣ ଭାବୁଥିବେ, ଏମାନେ ନିଶ୍ଚିନ୍ତ ରୂପେ କୌଣସି ଏକ ବନ ବିଭାଗର କର୍ମଚାରୀ ହୋଇଥିବେ। ନା ଦର୍ଶକ ବନ୍ଧୁ, ଏମାନେ କୌଣସି ବନ କର୍ମଚାରୀ ନୁହନ୍ତି, କିନ୍ତୁ ଏମାନେ ବୁଝିଛନ୍ତି ଜଙ୍ଗଲର ମୂଲ୍ୟ କ'ଣ। ଗାଙ୍ଗପୁର ଠାରୁ ପୁଷ୍ପନଗର ଯିବା ବାଟରେ ବରଗଡ଼ ନିକଟସ୍ଥ ଗୋବରଲୁଣ୍ଡି ଜଙ୍ଗଲର ଏପରି ଦୃଶ୍ୟ ଆଗରେ ଅଟକି ଯାଇଥିଲେ ଆମ ରିପୋର୍ଟର। ନେଇଥିଲେ କିଛି କ୍ଷଣର ଭିଜୁଆଲ। ଆଶା କରୁଛୁ, ଏହି ଭିଜୁଆଲଟି ଆମ ସମାଜର ଯୁବପିଢ଼ିକୁ କିଛି ଶିକ୍ଷା ଦେବ। ଆମେ ଗାଁରେ ଦେଖିବାକୁ ପାଇଲୁ କି ଆମ ଗାଁ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଲାଗି ଦେଖିବାକୁ ପାଇଲୁ, ଗାଁ ଜଙ୍ଗଲରୁ ଆସି ଦେଖିଲା ବେଳକୁ ବହୁତ ଗଛପତ୍ର ପୋଡ଼ିକି ନଷ୍ଟ ହେଇଗଲାଣି। ଆମେ ବନ ବିଭାଗ ଅଫିସକୁ ଫୋନ୍ କଲୁ। ଫୋନ୍ କଲା ପରେ ବି ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି କି ଆସିବା ପାଇଁ ବି କୌଣସି କେତେ ଥର ହବ କଲ୍ କଲଣି? କଲ୍ ପ୍ରାୟ ଗୋଟେ 7-8 ଥର ହବ କଲ୍ କରି। ଟୋଟାଲ ରିସିଭ୍ କରୁନାହାନ୍ତି? ନାଇଁ, କଲ୍ ରିସିଭ୍ କରୁନାହାନ୍ତି। ତାପରେ ତମେ ନିଜେ ଲାଗି ପଡ଼ିଲ ନିଆଁ ଲିଭେଇବା ନିଜେ ପାଇଁ? ଆଉ କ'ଣ କରିବୁ? ପ୍ରଶାସନର କିଛି ସାହାଯ୍ୟ ମିଳୁନି। ଆମେ ନିଜେ ଲିଭାଇବାକୁ ବହୁତ ବାଧ୍ୟ ହେଉଛୁ ଆଉ ନିଭାଇବା ପାଇଁ ବୋଲି ଆଉ। ଯଦି ବନ ବିଭାଗ ଆସିଥାନ୍ତେ, ତାହେଲେ ତମକୁ କୋପରେଟ୍, ତମେ ବନ ବିଭାଗକୁ କୋପରେଟ୍ କରିକି ନିଆଁ ଲିଭେଇବା ପାଇଁ ସାହାଯ୍ୟ କରିଥାନ୍ତ? ଆଜ୍ଞା, ଆମ ଗାଁ ଲୋକ ବି ଫୋନ୍ କରୁଥିଲୁ। ଗାଁ ଲୋକ ଆସୁଛନ୍ତି, 15-16 ଜଣ ଗାଁ ମିଶିକିରି ଲିଭା ଲିଭି କରିବା ପାଇଁ ବୋଲି। ତଥାପି ବନ ବିଭାଗ କିଛି ଏପର୍ଯ୍ୟନ୍ତ କିଛି ତଦନ୍ତ ନାହିଁ। ଏମାନେ କିଛି ବି ସହଯୋଗ କରିପାରିବେନି, କାହିଁକି ନା ଆମେ ଟୋଲ୍ ଫ୍ରି ନମ୍ବର ତିନିଟା ଦେଇଛନ୍ତି। ତିନିଟାରୁ ଦୁଇଟା ଫୋନ୍ ଲାଗୁନି। ଟୋଟାଲ୍ ଗୋଟେ ଫୋନ୍ କଲ୍ ଲାଗୁଛି। ସେ ଫୋନ୍ କଲ୍ ତଥାପି ତାଙ୍କେ ରିସିଭ୍ କରୁନାହାନ୍ତି। ଆସିବ ବୋଲି କହୁଛନ୍ତି, ଆସୁନାହାନ୍ତି। ଗଞ୍ଜାମରୁ ଶିଶିରକାନ୍ତ ବେହେରାଙ୍କ ରିପୋର୍ଟ, I we news.